ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବିବାଦ ଘେରରେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଟଙ୍କା ନେଲେ, ଗାଡ଼ି ନେଲେ ଏବଂ ଜଗନ୍ନାଥଙ୍କ ପାଖରେ ଶପଥ ମଧ୍ୟ କଲେ, ହେଲେ ଏବେ ମନା କରୁଛନ୍ତି। ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଗତକାଲି ଯାତ୍ରା ସିଂହବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପୀୟୁଷ ତ୍ରିପାଠୀଙ୍କ ନାମ ଷ୍ଟାରକାଷ୍ଟରେ ପ୍ରକାଶ କରିବାରୁ ଦେଖାଦେଇଛି ବିବାଦ। ଏନେଇ ମୁହଁ ଖୋଲିଛନ୍ତି ପୀୟୁଷ ତ୍ରିପାଠୀ। ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେହି ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ପୀୟୁଷ ସଞ୍ଜୀବ କୁମାର ପାଢ଼ୀ, ପ୍ରଯୋଜକ, ଯାତ୍ରା ସିଂହବାହିନୀ। ପୀୟୁଷ ବାବୁ ମୋ ସହିତ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ପଇସା 55 ଲକ୍ଷ ଟଙ୍କା ନେଇଛନ୍ତି, ଫର୍ଚୁନର ଗାଡ଼ି ନେଇଛନ୍ତି ଏବଂ ହଠାତ୍ ଆଜି ସେ ସୋସିଆଲ ମିଡ଼ିଆରେ ମନା କରୁଛନ୍ତି। ତା ସହିତ ସେ ଜଗନ୍ନାଥଙ୍କ ନାଁରେ ଶପଥ କରିଥିଲେ, ନିଜ ପରିବାରର ପୁଅ ଝିଅଙ୍କ ମୁଣ୍ଡ ଛୁଇଁ ଶପଥ କରିଥିଲେ। ତେଣୁ ମୁଁ ବର୍ତ୍ତମାନ ଦୁଇ ପ୍ରକାର କଥା ଚିନ୍ତା କରିଛି। ଏସବୁ ଶପଥ କଥା, ଜଗନ୍ନାଥଙ୍କୁ ନେଇ ଶପଥ କରିବା କଥା, ମୁଁ ତାଙ୍କରି ନ୍ୟାୟାଳୟର ଦ୍ୱାରସ୍ଥ ହେଇଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏହାର ସମାଧାନ ହେଇଯିବ। 2 ନମ୍ବର କଥା ହେଉଛି, ଯେହେତୁ ସରକାର, ଓଡ଼ିଶା ସରକାର ଜୁଡ଼ିସିଆରୀ ସିଷ୍ଟମ୍, ଭାରତର ଜୁଡ଼ିସିଆରୀ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ, ମୁଁ ତାଙ୍କର ଏଗ୍ରିମେଣ୍ଟ ଏଗନେଷ୍ଟରେ କୋର୍ଟକୁ ନିଶ୍ଚିତ ଯିବି। ତେବେ ଯାତ୍ରା ଜଗତର 24x7।